ପୋତି ହେଉଛି ପ୍ରାଚୀ। ବିଲୁପ୍ତ ଐତିହ୍ୟର ମୁକସାକ୍ଷୀ ପୁଣ୍ୟତୟା ପ୍ରାଚୀ। ପୁନରୁଦ୍ଧାର ପାଇଁ ତେଜୁଛି ଦାବି। ମାଫିଆଙ୍କ କବଳରେ ଐତିହ୍ୟ ସମ୍ପନ୍ନ ନଦୀ। ବିଲୁପ୍ତ ହେବାକୁ ବସିଛି ମହାନଦୀରୁ ଉତ୍ପତ୍ତି ହୋଇଥିବା ପ୍ରାଚୀ ନଦୀ। ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାର ମୁକସାକ୍ଷୀ ପ୍ରାଚୀ ନଦୀ ଗଙ୍ଗାଠାରୁ ମଧ୍ୟ 100 ବର୍ଷ ପ୍ରାଚୀନ ବୋଲି ପଦ୍ମପୁରାଣରେ ବର୍ଣ୍ଣିତ ରହିଛି। ପ୍ରାଚୀ ନଦୀର ସଫେଇ ଓ ଖନନ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ବିଭିନ୍ନ ମଠ ମନ୍ଦିରରେ ଥିବା ସାଧୁସନ୍ଥ ପୂଜକ ଓ ମଠାଧୀଶମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ଏଯାଏ ଦାବି ପୂରଣ ହୋଇପାରି ନାହିଁ। ସପ୍ତମରୁ 16 ଶତାବ୍ଦୀ ଯାଏ ଚିରଶ୍ରୋତା ପ୍ରାଚୀ କୂଳରେ ଦ୍ୱାଦଶ ଶମ୍ଭୁ ଓ ଦ୍ୱାଦଶ ମାଧବ ଭଳି ଶତାଧିକ ପ୍ରାଚୀନ ମଠ ଓ ମନ୍ଦିର ରହିଥିବା କହନ୍ତି ସଂସ୍କୃତି ଗବେଷକ। କିନ୍ତୁ ଏବେ ମାଫିଆ ନଦୀ ପଠା ପୋତି କୋଟି କୋଟି ଟଙ୍କା ଆୟ କରୁଥିବା ବେଳେ ଆବର୍ଜନାରେ ବିଷାକ୍ତ ହେଉଛି ନଦୀ ପାଣି। ଆଜି ଆବର୍ଜନା କୁଢ଼ କୁଢ଼ ଆବର୍ଜନା ପ୍ରାଚୀ ଭିତରେ ପଡ଼ୁଛି। ବହୁ ସମ୍ପତ୍ତି ଦଖଲ କରିବା ଲୋକମାନେ ପ୍ରାଚୀ ବନାନିକି ଖାଇଗଲେଣି, ତେଣୁ ଦାରୁ ମିଳିବା କଷ୍ଟ ହେଉଛି। ଏଠୁ ପ୍ରଚୁର ପରିମାଣରେ ପଦ୍ମକେଶୀ ଅରୁଆ ଚାଉଳ, କୃଷ୍ଣଭୋଗ ଅରୁଆ ଚାଉଳ ଯାଉଥିଲା, ଜଗନ୍ନାଥଙ୍କର ସବୁ ସେବା ଲାଗୁଥିଲା। କିଛି ଦୁଃଖର ଘଟଣା, ସେ ପ୍ରାଚୀ ନଦୀ ଆଜି ଶୁଖିକରି ପଡ଼ିଛି, ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି, କାହାର ଦୃଷ୍ଟି ପଡ଼ୁନାହିଁ, ଜମି ଅଧିଗ୍ରହଣ ହୋଇଛି, ପ୍ରାଚୀ ବନାନୀ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ବସିଲେଣି। ଆଉ ଦୁଃଖଦ ସ୍ଥିତି କ'ଣ, ପ୍ରାଚୀ କୂଳରେ ଯେ ମଠ ମନ୍ଦିର, ପ୍ରାଚୀ ସଂସ୍କୃତି, ମହାନ ସଂସ୍କୃତି ଉଡ଼ିଯିବାକୁ ବସିଛି, ତାକୁ ତୁରନ୍ତ ନମାମି ଗଙ୍ଗା ଯୋଜନା ଭଳି ଯୋଜନା କରାଯାଉ। ନଦୀ ଶୁଖିଲା ପଡ଼ିଥିବାରୁ କୋଟି କୋଟି ଟଙ୍କା ବ୍ୟୟରେ ପ୍ରାଚୀ ନଦୀର କାକଟପୁର ବଲରା ଛକରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ ଅକାମୀ ହେବାକୁ ବସିଛି। ସେପଟେ କୁଣ୍ଢେଇଠାରେ ନିର୍ମିତ ପ୍ରାଚୀ ବ୍ୟାରେଜ ନିକଟରେ ନଦୀରେ ପାଣି ନଥିବାରୁ ବ୍ୟାରେଜ କାର୍ଯ୍ୟକ୍ଷମ ହୋଇପାରୁନାହିଁ। କେବଳ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ସବୁ ସମୟରେ ନଦୀ ଠାକୁ ଠା ଶୁଖିଲା ରହୁଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପୁନରୁଦ୍ଧାର ପାଇଁ ଦାବି କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟେ ବହୁ ପୁରୁଣା ଐତିହ୍ୟ ପରମ୍ପରା ବହନ କରୁଥିବା ପବିତ୍ର ନଦୀ, ପ୍ରାଚୀ ନଦୀ ପ୍ରବାହିତ ହେଉଛି, ଯାହାର କୂଳରେ ମା' ମଙ୍ଗଳାଙ୍କର ବାସସ୍ଥାନ ବା ମା' ମଙ୍ଗଳାଙ୍କ ମନ୍ଦିର। ଏହାର ପୁନରୁଦ୍ଧାର କରିବା, ଏହାକୁ ଜୀବିତ ରଖିବା, ଏ ହେଉଛି ରାଜ୍ୟ ସରକାରଙ୍କର କାମ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏହାର ପୁନରୁଦ୍ଧାର କରିବା ପାଇଁ ବା ପ୍ରାଚୀ ନଦୀକୁ ଜୀବିତ ରଖିବା ପାଇଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। କ'ଣ ପଦକ୍ଷେପ ନା, ପ୍ରାଚୀକି ଚଳଚଞ୍ଚଳ କରିବା ପାଇଁ, ପ୍ରାଚୀକି ଜୀବନ୍ତ ରଖିବା ପାଇଁ ଏବଂ ପ୍ରାଚୀକି ଚିରପ୍ରବାହ ରଖିବା ପାଇଁ ତା'ର ଆବଶ୍ୟକତା ପ୍ରଥମେ ଅଛି, ପ୍ରାଚୀକି ଖନନ କରିବା ପାଇଁ, କିନ୍ତୁ ଖନନ ହେଲା ନାହିଁ, ଏବଂ ପ୍ରାଚୀକି ଓସାର କରିବା ପାଇଁ ତା ମଧ୍ୟ ହେଲା ନାହିଁ। ବରଂ ଜମି ମାଫିଆମାନେ ପ୍ରାଚୀ କୂଳକୁ ପ୍ରତି ମାଡ଼ି ମାଡ଼ି ଆସୁଛନ୍ତି ଏବଂ ପ୍ରାଚୀକି ସମ୍ପୂର୍ଣ୍ଣ ରୂପେ ସଙ୍କୁଚିତ କରିସାରିଲେଣି, ତେଣୁ ପ୍ରାଚୀ ଆଜି ବିଲୁପ୍ତ ହେବାର ଅବସ୍ଥାରେ ଅଛି, ତେଣୁ ରାଜ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ନେବାର ନାହିଁ। ଆମର ଏବେ ଗୋଟେ ପାଣି ପ୍ରକଳ୍ପ କରାଯାଇଛି, 100 କେତେ କୋଟି ଟଙ୍କାର ପ୍ରକଳ୍ପ କରାଯାଇଛି, ଯେଉଁଟାକି ଯେଉଁ ଦେବୀ ନଦୀରୁ ଉଠିକି ଆସିବ ପାଣି। କିନ୍ତୁ ଯଦି ଆମେ ପ୍ରାଚୀ ନଦୀକୁ ଫୋକସ୍ କରାଯିବ ଏବଂ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଫୋକସ୍ କରାଯିବ, ଏହା ଏକ ଐତିହାସିକ ନଦୀ, ଏ ନଦୀକି ନେଇକି ଆମେ ଗର୍ବ କରିପାରିବା ଏବଂ ଆମର ପୌରାଣିକ ମାତ୍ର ଯେଉଁ ବ୍ୟବହାର ଅଛି, ଗଙ୍ଗାଠାରୁ 100 ବର୍ଷ ବଡ଼, ଏହା କେତେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହୋଇପାରିବ ମାନେ କଳ୍ପନା ବାହାରେ କହିବାକୁ ଗଲାବେଳକୁ। କିନ୍ତୁ ଆମର ଏଠି ଲୋକପ୍ରତିନିଧିମାନଙ୍କର ଇଚ୍ଛାଶକ୍ତି ଅଭାବ ଏବଂ ଯେଉଁ ଅଛନ୍ତି ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଇଏର ଅଭାବ ରହୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିପ୍ରତି ସଚେତନ ନାହାନ୍ତି। ଦେଖିବାକୁ ପଡ଼ୁଛି ପ୍ରାଚୀ ଆଜି ସଙ୍କୁଚିତ ହୋଇଗଲାଣି, ପ୍ରାଚୀକି ଦବରଦଖଲ କରି ନେଉଛନ୍ତି ଏବଂ ପ୍ରାଚୀରେ ବିଭିନ୍ନ ପ୍ରକାର ଅପରିଷ୍କାରର ଦ୍ରବ୍ୟ ସବୁ ଛାଡ଼ୁଛନ୍ତି। ଯଦି ପ୍ରାଚୀ ନଦୀକି ପୁନରୁଦ୍ଧାର କରାଯିବ, ହୁଏତ କାକଟପୁର ଅସ୍ତରଙ୍ଗ ଅଞ୍ଚଳ ସୁନା ପାଲଟିଯିବ। ଦିନକୁ ଦିନ ପୋତି ହେଉଛି ଐତିହ୍ୟ, କିନ୍ତୁ ଚେଇଁ ଶୋଇଛି ପ୍ରଶାସନ। ପରମ୍ପରାର ତଣ୍ଟି ଚିପି ମାଫିଆ ପ୍ରାଚୀ ନଦୀକୁ ବିକ୍ରି କରିବାକୁ ବସିଥିବା ବେଳେ ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏପରିକି ଜମି ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସନ୍ଦେହ ଘେରକୁ ଆସିଛନ୍ତି ସ୍ଥାନୀୟ ବିଧାୟକ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।